ଶୀତଳ ଥିଲୁ ତୁ, ଥିଲି ମୁଁ। ଶୀତଳ ଯୁଦ୍ଧ ଚାଲିଥିଲା ଦୁହିଁଙ୍କ ମନ ଭିତରେ। ତୋ ମନରେ ମୋର ଅଧିଗ୍ରହଣକୁ ନେଇ, ଆଉ ମୋ ମନରେ ତୋର। ମୁଁ ଚାହୁଁଥିଲି ତତେ ମୋ ମନରେ ବେଘର କରିବାକୁ, ଟାଣି ଓଟାରି ଦାଣ୍ଡରେ ଫୋପାଡ଼ି ଦେବାକୁ। ହେଲେ ପାରୁନଥିଲି ମୁଁ, କି ପାରୁନଥିଲୁ ତୁ। ଯେତେଥର ତତେ ବାହାର କରିଛି, ବେଶୀ ବେଶୀ ରକ୍ତାକ୍ତ ହେଇଛି। ବୋଧହୁଏ ତତେ ବି ଏ କଷ୍ଟ ମିଳିସାରିଛି। ସେଥିପାଇଁ ତୋ ପରି ଏ ଅଧିଗ୍ରହଣର ନୀରବ ସମର୍ଥକ ପାଲଟିଛି ମୁଁ।